ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଥିଲା ଗୁରୁବାର ତ ସକାଳୁ ମୁଁ ଉଠି ସବୁ କାମ ସାରି ଦେଇଥିଲି ଯେହେତୁ ଆଜି ଠାକୁରାଣୀଙ୍କ ଓଷା ସେଥିପାଇଁ ମୁଁ ସବୁ ଭୋଗରାଗ କରିଦେଇଥିଲି ସବୁ କ୍ଲିୟର କରିକି ଘର ତାଲା ଦେଇକି ଆମେ ଚାଲିଥିଲୁ ଆମ ଘରକୁ ଯେହେତୁ ମାଣବସା ସେଥିପାଇଁ ଆମେ ସାଉଥ୍ ଇଣ୍ଡିଆନରେ ଖାଇ ଦେଇଥିଲୁ କାହିଁକିନା ଘରେ ଡେରି ହେବ ରୋଷେଇ ଫୋଷେଇ ସେଥିପାଇଁ ଆମେ ସାଉଥ୍ ଇଣ୍ଡିଆନରେ ଖାଇ ଦେଇଥିଲୁ ଘରକୁ ଆସିଲା ପରେ ଦେଖନ୍ତୁ ସବୁଆଡ଼େ ଚିତା ପଡ଼ିଛି କେତେ ଖୁସି ଲାଗୁଛି ପର୍ବପର୍ବାଣୀ ହେଲେ ଏମିତି ଚିତା ପଇଲେ ବହୁତ ଖୁସି ଲାଗେ ତାପରେ ସେଠି ଦେଖନ୍ତୁ ଏଠି ଆମର ଠାକୁରାଣୀ ବସିଛନ୍ତି ଏଠି ମୁଁ ମାଆଙ୍କୁ ମୁଣ୍ଡିଆ ମାରିଲି ତାପରେ ମୁଁ ଚାଲିଲି ପୁଣି ରିଟର୍ନ ଚିତା ଦେଖିବାକୁ ଚିତା ଏମିତି ପଇଲେ ଘରେ ବହୁତ ଖୁସି ଲାଗେ ଯେହେତୁ ମାଣବସାଟା ବହୁତ ଖୁସି ଲାଗେ କାହିଁକିନା ପିଠାପଣା ହୁଏ ଚିତା ପଡ଼େ ସେଥିପାଇଁ ବହୁତ ଭଲ ଲାଗେ ସେପଟେ ଯେଉଁ ଦେଖୁଛନ୍ତି ସେମାନେ ସମସ୍ତେ ଏକାଠି ମିଶିକି ରୋଷେଇ କରୁଛନ୍ତି ଯେହେତୁ ତାଙ୍କର ମାଣବସା ତାପରେ ମୁଁ ଚାଲିଥିଲି ମୋ ସାଙ୍ଗ ପାଖକୁ ଯାହାକି ତାର ମୋର ବଉଳ ବସିଥିଲୁ ମୋ ଛୋଟବେଳର ମୋ ପିଲାଦିନର ସାଙ୍ଗ ସିଏ ଯେତେବେଳେ ବି ଆସେ ମୁଁ ବି ସେତେବେଳେ ଆସେ ବହୁତ ଖୁସି ଲାଗେ ଦୁଇ ଜଣ ଯାକ ଗପସପ ହଉ ତାପରେ ସେଠୁ ଆସିଲା ପରେ ଆମେ ଖାଇବାକୁ ବସିଥିଲୁ ଭଉଣୀମାନେ ସମସ୍ତେ ମିଶିକି ଆମେ ଖାଇ ଦେଇଥିଲୁ ମଞ୍ଜପତ୍ର ପାରିକି ଯେହେତୁ ଆଜି ଓଷା ସେଥିପାଇଁ କଦଳୀପତ୍ର ତ ଆସିବା ସୁନିଶ୍ଚିତ କଦଳୀପତ୍ର ଖାଇବାର ଗୋଟେ ଅଲଗା ଶାନ୍ତି ଥାଏ ବହୁତ ଭଲ ଲାଗେ ଖାଇସାରି ଆମେ ଚାଲିଥିଲୁ ଦାଦାଙ୍କ ଦୋକାନ ଯେହେତୁ ସେଠି ସାଧା ପୁଡ଼ିଆ ଥିଲା ସେଥିପାଇଁ ଆମେ ଖାଇବାକୁ ଯାଇଥିଲୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ और सब्सक्राइब